ଆପଣ ଶୁଣୁଛନ୍ତି ଆହ୍ବାନ୍ ଓଡ଼ିଆ ପଡ଼କାଷ୍ଟ ଆସନ୍ତୁ ଶୁଣିବା କ୍ଷୁଦ୍ରଗଳ୍ପ ଖେଳନା ଲେଖିଛନ୍ତି ପ୍ରଭଞ୍ଜନ ଦାସ ସେଦିନ କଟକ ସହର ବହୁତ ଚଳଚଞ୍ଚଳ ହୋଇଉଠିଥାଏ ବାଲିଯାତ୍ରାର ରଙ୍ଗୀନ ଆଲୋକମାଳା ଯେପରି କଟକର ସୁନ୍ଦରତା ଉପରେ ସୁନିଲି ମୁକୁଟ ଢାଙ୍କି ଦେଉଥାଏ ସେହି ସୁନ୍ଦର କଟକକୁ ଟିକେ ପାଖରୁ ଦେଖିବା ପାଇଁ ଦିବାକର ବାବୁ ନିଜ ପାଞ୍ଚ ବର୍ଷର ଝିଅ ଶିଲା ସହିତ ବାହାରିଗଲେ ବାଲିଯାତ୍ରା ପଡ଼ିଆ ଆଡ଼କୁ ଭାରତ ପ୍ରସିଦ୍ଧ ବାଲିଯାତ୍ରା ଦୁନିଆର ସବୁ ଜିନିଷ ସେ ପୁଣି ଗୋଟିଏ ଜାଗାରେ କେହି କେହି ତ ବ୍ୟଙ୍ଗରେ କହନ୍ତି ମାଆବାପାକୁ ଛାଡ଼ିଦେଲେ ଏ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯେଉଁଟା ଏହି ବାଲିଯାତ୍ରାରେ ନ ମିଳିବ ଶୀତୁଆ ରାତିର ନଈକୁଳିଆ ହାଲ୍କା ଥଣ୍ଡା ପବନରେ ସେଦିନ ଉଭୟ ଦିବାକର ବାବୁ ଓ ଝିଅ ଶିଲା ବାଲିଯାତ୍ରାର ଭରପୁର ମଜା ନେଲେ ଶୌଖିନ ଜିନିଷ ସାଙ୍ଗକୁ ଠୁଙ୍କା ପୁରୀ ବି ସେ ମଜାର ଗୋଟିଏ ପ୍ରମୁଖ ଅଂଶ ଥିଲା ରାତି ଯେତିକି ବଢୁଥାଏ ଦେଖଣାହାରୀଙ୍କ ସଂଖ୍ୟା ବି ସେମିତି ବଢ଼ି ଚାଲିଥାଏ ସେଥିରେ ପୁଣି ଅସାମାଜିକଙ୍କ ସଂଖ୍ୟା ବି କିଛି କମ୍ ନୁହେଁ ବାଲିଯାତ୍ରାରୁ ଫେରିବାବେଳେ ମୁଖ୍ୟ ରାସ୍ତାଠୁ ଦୂରରେ ଥିବା ଗୋଟିଏ ଛୋଟିଆ ଖେଲଣା ଦୋକାନକୁ ଦେଖି ଶିଲା ଜିଦ୍ କରି ବସିଲା ନିଜର ଗୋଟିଏ ବୋଲି ଗେଲି ଝିଅର ଇଚ୍ଛାକୁ ଏଡ଼ାଇ ନ ପାରି ଶେଷରେ ଦିବାକର ବାବୁ ଓ ଶିଲା ଉଭୟ ଚାଲିଗଲେ ସେ ଖେଳଣା ଦୋକାନ ଆଡ଼କୁ ଛୋଟ ଝିଅଟିଏ ବୟସ ଅତି ବେଶୀରେ କୋଡ଼ିଏ ହେବ ଛିଣ୍ଡା ଜାମାହଳି ପିନ୍ଧି ମୁହଁରେ କପଡ଼ାଟେ ଘୋଡ଼ି ହୋଇ ଲଣ୍ଠନ ଆଲୁଅରେ ନିଜ ମାଟି ଖେଳନାର ପସରା ମେଲାଇ ବସିଛି ବାଲିଯାତ୍ରାର ରଙ୍ଗୀନ ଲାଇଟ୍ର ବଡ଼ ବଡ଼ ସୁସଜିତ ଦୋକାନ ଆଗରେ ହଜିଯାଉଛି ସେହି ନିରୀହ ଝିଅଟିର ମାଟି ଖେଳନାର ପସରାଟି ସୁନ୍ଦର ସୁନ୍ଦର ମାଟି କଣ୍ଢେଇର ଖେଳଣା ଦେଖି ଶିଲା ଖୁସି ହୋଇ ନିଜ ପାଇଁ ଗୋଟିଏ ମାଟି କଣ୍ଢେଇଟେ ପସନ୍ଦ କରିନେଲା ଦିବାକର ବାବୁ ବି ଶିଲାର ପସନ୍ଦରେ ରାଜି ହୋଇଗଲେ ଖେଳନା କଣ୍ଢେଇଟି କିଣିବାକୁ ଯାଇ ଦିବାକର ବାବୁ ଝିଅଟିକୁ ଦାମ୍ ପଚାରିବାରୁ ଝିଅଟି ତା' ନରମ ଗଳାରେ ଉତ୍ତର ଦେଲା ବାବୁ କୋଡ଼ିଏ ଟଙ୍କା ଝିଅଟିର ହାତକୁ ପଇସା ବଢ଼ାଇ ଦେଇ ଦିବାକର ବାବୁ ଝିଅଟିକୁ ଏତେ କମ୍ ବୟସରେ ଏପରି ଅପରିତ୍ୟକ୍ତ ଜାଗାରେ ଏକାକୀ ଖେଳନା ବିକିବାର କାରଣ ପଚାରିଲେ ଦିବାକର ବାବୁଙ୍କ ମନର ପ୍ରଶ୍ନରେ ଝିଅଟି ନିଜ ଚିରା ଉଡ଼ଣୀକୁ ଢାଙ୍କି ଦେଇ ଲଜ୍ଜାଭରା ସ୍ୱରରେ କହିଲା ଏ ଦୁନିଆ ବଡ଼ ଅଜବ ବାବୁ ଏଠି ପେଟ ପାଇଁ ଅସହାୟ ନିରୀହ ଝିଅଟିଏ କାମ ଖୋଜିଲେ ଲୋକ ତା ଅସହାୟତାର ଫାଇଦା ଉଠାଇ ଦୁଷ୍କର୍ମ କରନ୍ତି ସତେ ଯେପରି ତା ନିରୀହ ଶରୀର ସେମାନଙ୍କ ହାତର ଗୋଟିଏ ଖେଳଣା ମାଟିର ଏ ଖେଳଣା ଭାଙ୍ଗିଗଲେ କଷ୍ଟେ ମଷ୍ଟେ ଯୋଡ଼ି ହେବ ବାବୁ କିନ୍ତୁ ଏ ଦୁନିଆ ଆଗରେ ଅସଜଡ଼ା ଚରିତ୍ରକୁ ସଜାଡ଼ିବା ଆଉ ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବା ଭାରି କଷ୍ଟ ଆଜି ସେମିତି ମୁଁ ଆଉ କାହା ହାତର ଖେଳନା ସାଜି ବଞ୍ଚିବା ପାଇଁ ଏଠି ଏ ମାଟିର ଖେଳନା ବିକିବାକୁ ବାଧ୍ୟ ହେଉଛି ଝିଅଟିର ନିରୀହ ମୁହଁ ଓ କରୁଣ କଥାରୁ ଦିବାକର ବାବୁ ସବୁକିଛି ବେଶ୍ ସ୍ପଷ୍ଟ ଭାବରେ ବୁଝିସାରିଥିଲେ ଖେଳନାଟିକୁ ଧରି ଦିବାକର ବାବୁ ଶିଲା ସହ ଘରକୁ ଫେରୁଥିବା ବେଳେ ମନେ ମନେ ଭାବୁଥିଲେ ଏ କଳୁଷିତ ଦୁନିଆରେ କେତେ ଯେ ନିରୀହ ଝିଅ ଆଜି ଅନ୍ୟ ହାତର ଖେଳଣା ସାଜି ଭାଙ୍ଗି ଯାଇଛନ୍ତି ତ ଆଉ କିଏ ନ୍ୟାୟର ଅପେକ୍ଷାରେ ମୁଣ୍ଡ ପିଟୁଛନ୍ତି ଏସବୁର ହିସାବ ନାହିଁ ଆପଣ ଶୁଣୁଥିଲେ କ୍ଷୁଦ୍ରଗଳ୍ପ ଖେଳଣା ଲେଖି ପଠାଇଥିଲେ ପ୍ରଭଞ୍ଜନ ଦାସ